ଆଜାଦୀର 75 ବର୍ଷ ହେଉଛେ, ଅମୃତ ମହୋତ୍ସବ ପାଳନ କରୁଛେ ପୁରା ଭାରତବର୍ଷ। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ ରେଲୱେ ଷ୍ଟେସନ ଏବଂ ବରଗଡ଼ ଜିଲ୍ଲାକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଷ୍ଟେସନ ଏବଂ ବରପାଲି ଷ୍ଟେସନକେ ସ୍ୱତନ୍ତ୍ର ଭେଟି ଦେଇଛନ୍। ସେଥି ପ୍ରାୟ 65 କୋଟି ଟଙ୍କା ଖର୍ଚ୍ଚରେ ଆଧୁନିକକରଣ ହେବ। ଆପଣ ଦେଖିଥିବେ 10-12 ବର୍ଷ ଆଗରୁ ରେଲୱେ ଷ୍ଟେସନର କେନ୍ ଅବସ୍ଥା ଥିଲା। ଇନୁ ଯାତ୍ରୀମାନେ ଆସିଲେ ରହିବାର ଲାଗି ବ୍ୟବସ୍ଥା ନାଇଁଥାଇ, ରାତିରେ ଯଦି ଟ୍ରେନ୍ ହେବା କେନ୍ ବଗିରେ କିଏ ବସବା ସେଇଟା ଲୋକମାନେ ଜାଣିନପାରୁଥାଇ। ଆପଣଙ୍କର ବର୍ଷା ଯଦି ହେଇଗଲା ହେଲେ ଭିଜି ଭିଜି ଯାଉଥିଲେ, ସେ ସବୁକୁ ଦୂର କରବାରକେ ଚେଷ୍ଟା କରିଛନ୍। ଆଜି ଯେଉଁ 65 କୋଟି ଟଙ୍କା ବରପାଲି ଏବଂ ବରଗଡ଼ ରୋଡ଼ ଏଥିରେ ଯେନ୍ ଲାଗତରେ ଯେନ୍ ଆଜି ପ୍ରଧାନମନ୍ତ୍ରୀ ଯେନ୍ 1309 ଆଜି ରେଲୱେ ଷ୍ଟେସନର ଭୂମିପୂଜନ କଲେ, ତାର ଭିତରୁ ଓଡ଼ିଶାରେ 57ରୁ ଆଜି ଖତମ ପର୍ଯ୍ୟାୟରେ 25 ହେଇଛି। 25ରୁ ଆମେ ବରଗଡ଼ ଜିଲ୍ଲା 2 ପାଇଛୁ। ସେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ବରଗଡ଼ ଜିଲ୍ଲା ତରଫରୁ ମୁଇଁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଆମର କେନ୍ଦ୍ରରେ ଯେ ରେଲୱେ ମନ୍ତ୍ରୀ ଅଛନ୍ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛେ।